ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସବୁବେଳେ ତ ଏମିତି ମୁଁ ଘରର ବ୍ଲଗ୍ ହେଲା କି ମାର୍କେଟ ଭିଡ଼ିଓ, ଏମିତି ସବୁ ମୁଁ ମାନେ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। କିନ୍ତୁ ଆଜି ମାନେ ବୁଲିଯିବା ଗାଁ ବୁଲି ହେଲା। ତ ସବୁବେଳେ ତ ସେପଟ ସାଇଡ଼୍ର ଭିଡ଼ିଓ ସବୁବେଳେ ଦେଖୁଥିଲେ, ଆଉ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖେଇଥିଲି ନଣନ୍ଦ ଘର ଆଡ଼େ ଯାଇଥିଲି, ତ ସେପଟର ଭ୍ୟୁ କିଛି ଅଲଗା ଥିଲା। ତ ଏଇ ସାଇଡ଼୍ ଆମେ ବହୁତ କମ୍ ହିଁ ଆସୁ, କାହିଁକିନା ସେପଟେ ମାର୍କେଟ ଫାର୍କେଟ ସବୁ ମାନେ ସେପଟେ ଅଛି, ତ ସେପଟେ ସବୁବେଳେ ଯିବା ଆସିବା ହୁଏ। ତ ଏପଟେ ମାନେ ବହୁତ କମ୍ ହିଁ। ତ ଆସନ୍ତୁ, ଆଜି ଏପଟେ ଟିକେ ବୁଲିଯିବା ଆଉ ଗାଁ ବୁଲିଯିବା ଆଉ ମାର୍କେଟିଂ କରିକି ଆସିବା। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଝିରପାଣିର ମାନେ ଯେଉଁ ନଦୀ, ଯେଉଁଟାକି ଆମର କୋଏଲ ନଦୀ ରାଉରକେଲାର ହେଲା। ତ ଏଇଠି ଦେଖିପାରୁଥିବେ, ଖରାକୁ ନା ପାଣି ଫାଣି ସବୁ ଶୁଖିଯାଇଛି। ତ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗରେ ବି ଟିକେ ଆଜି ମାନେ ଗୋଟେ ଗାଁର ଭିଡ଼ିଓ ଟିକେ ସେୟାର କରିଦେବା। ତ ସବୁବେଳେ ସେଇ ଏରିଆରେ ରହିକି ନଦୀ ଫଦୀ ଏସବୁ ଦେଖିବା ମାନେ ବହୁତ ହି କମ୍ ଆମ ପାଇଁ। ତ ଏପଟର ଭ୍ୟୁଟା ମାନେ ଦେଖିଲେ ନା ବହୁତ ହି ଖୁସି ଲାଗେ। ତ ମାନେ ଗଛ ଲତା, ମାନେ ଯେଉଁ ଗାଈ ସବୁ ଏମିତି ମାନେ ଯେଉଁ ଯେମିତିକି ଜମିରେ ସବୁ ବୁଲୁଥିବେ ନା, ତ ସେଥିପାଇଁ ତ ଭାବିଲୁ କି ଯେ ମାନେ ଆଜି ଆପଣମାନଙ୍କ ସାଙ୍ଗରେ ଏପଟ ଏରିଆ ଟିକେ ସେୟାର କରିଦେବି କହିକି। ତ ଆମେ ବି ଯାଉଛୁ ଆଉ ଆପଣମାନେ ବି ଟିକେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଠି ଦେଖିପାରୁଥିବେ ନା, ସବୁ ଗ୍ରିନେରୀ ଗ୍ରିନେରୀ ଭ୍ୟୁ ସବୁ ଅଛି, ମାନେ ଗଛ ଲତା ଆଉ ବାକି ଛୋଟ ଛୋଟ ମାନେ ଯେଉଁ କ'ଣ କହନ୍ତି, ଛୋଟ ଛୋଟ ସବୁ ଯେଉଁ ଘର ଯାକ ସବୁ ଛୋଟ ଛୋଟ ଅଛି। ଆଉ ବାକି ଯେମିତି ଆମର ଜଙ୍ଗଲ ରାସ୍ତା ଯେମିତି ଥାଏ, ତ ସେଇଭଳିଆ ମାନେ ଗାଁକୁ ଗଲା ବେଳକୁ ଯେମିତି ମାନେ ଆମେ ବସ୍ରେ ଯାଉନା, ତ ସେତେବେଳେ କେମିତି ମାନେ ଦୁଇ ସାଇଡ଼୍ରେ ଗଛ ଥିବ, ମାନେ ଏଇ ଟାଇପ୍ର ସବୁ ଇଏ, ମାନେ ଆମ୍ବ ଗଛ ତୋଟା ଯେଉଁ କହନ୍ତି, ଯେଉଁ ଆମ୍ବ ତୋଟା ହେଲା କି ଅଲଗା କିଛି ହେଲା, ତ ସେଇ ଟାଇପ୍ର ସବୁ ଜିନିଷ ଅଛି। ଆଉ ଏଇଠି ରହିଲା ଯେମିତିକି ମାନେ ବରଗଛ ଓହଳ ଯେମିତି କହନ୍ତି, ଗାଁ ମାନଙ୍କରେ କେମିତି ସବୁ ମାନେ ସମସ୍ତେ ମିଶିକି ଆସି ଆମ୍ବ ତୋଟା ହେଲା, ବରଗଛ ଓହଳ ଯେଉଁ ଯେମିତି ମାନେ ଖେଳ ବୁଲ କରନ୍ତି। କାହିଁକିନା ଆମେ ଯେତେବେଳେ ମାନେ ଖରାଦିନେ ଯାଉନା, ତ ଏଇଭଳିଆ ହିଁ ମାନେ ପୁରା ଦେଖାଯାଏ ମାନେ ଭ୍ୟୁଜ୍ଟା ହେଲା। ତ ମାନେ ଏମିତି ଖରା ହେଉଥିବ, ଏମିତି ସବୁ ଗଛ ସବୁ ଯେଉଁ କ'ଣ କହନ୍ତି, ଯେଉଁ ସବୁ ଗଛ ଲଗାନ୍ତି ନା, ତ ସେଇଭଳିଆ ସବୁ ଯେଉଁ ଜମି ଫମି କରନ୍ତି, ତ ସେଇଭଳିଆ ହିଁ ମାନେ ପୁରା ଦେଖାଯାଉଛି। ଏପଟେ ସବୁ ଚାଷ କରିଛନ୍ତି ନା, ସବୁ ମାନେ ଜଷ୍ଟ ଏବେ ଟିକେ ଟିକେ କରୁଛନ୍ତି। ତାପରେ ଏବେ ତ ମାନେ ବର୍ଷା ବି ସେମିତି ନାହିଁ, ପାଣିର ଅଭାବ ଅଛି। ତ ଏଠି ଦେଖିଲେ ଯେମିତି ନଦୀରେ ପାଣି ବି ଶୁଖିଯାଇଛି ପ୍ରାୟ। ତ ସେଥିପାଇଁ ଜଷ୍ଟ ମାନେ ଏବେ ଟିକେ ଟିକେ ଖାଲି କେଉଁଠି ଖୋଳୁଛନ୍ତି, ମାନେ ଯେଉଁ ହଳ କରୁଛନ୍ତି, ଏଇ ଟାଇପ୍ର ଜିନିଷ ସବୁ ଚାଲିଛି। ଆଉ ଆଗେ ନା ଏଇ ରାସ୍ତା ମାନେ ପୁରା ସୁନସାନ ଥିଲା, ମାନେ ଏପଟ କହିବାକୁ ଗଲେ କେହି ଏତେ ଆସୁନଥିଲେ ହେଲା। କିନ୍ତୁ ଏବେ ପୁରା ମାନେ ଏତେ ସବୁ ଧୀରେ ଧୀରେ ବ୍ରିଜ୍ ହେଲା, ମାନେ ଏମିତିକି ବସ୍ ଯେଉଁ ଏବେ ମାନେ ସରକାର କାଢ଼ିଛନ୍ତି ନା, ଯେଉଁ ମୋ ବସ୍ ହେଲା, ତ ବସ୍ ବି ଯିବା ଆସିବା କଲାଣି ହେଲା। ତ ଏମିତି ସବୁ, ତ ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି କହିକି। ଆଉ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଦେଖୁଛନ୍ତି, ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଇଠି ଆମେ ଆସିଲା ବେଳକୁ ଲାଷ୍ଟରେ ମାନେ ଯେଉଁ ନୂଆ ଗାଁ ଅଛି ନା, ତ ସେଇଠି ସବୁ ମାର୍କେଟ ବସିଥିଲା। ତ ଏଇଠି ଆସିଲୁ ମାନେ ଟିକେ ପରିବା ଫରିବା ଦେଖିବା ପାଇଁ। ତ ଆମେ ଜାଣିନଥିଲୁ ଯେ ଏଇଠି ଏମିତି ପରିବା ମାର୍କେଟ ବସିଛି। ତ ଏଇଠି ସବୁ ଜିନିଷ ମାନେ ମିଳୁଛି, ଯେମିତିକି ମାନେ ପ୍ଲାଷ୍ଟିକ୍ ଜିନିଷଠୁ ହେଲା କି ଷ୍ଟେସନାରୀ ଜିନିଷ ହେଲା, ତ ସବୁ ଏଇଠି ବସିଛନ୍ତି। ଆଉ ବାକି ପନିପରିବା ସବୁ ଜିନିଷ ମିଳୁଛି। ତ ସେଇ ମାନେ ଆଗ ଭିଡ଼ିଓ ତ ମୁଁ ଛାଡ଼ିଥିଲି ନା, ଯେଉଁ ମାନେ ଆମର ରାଉରକେଲାର ଆମ୍ବାଗାନ ମାର୍କେଟ ଦେଖେଇଥିଲି ଆପଣମାନଙ୍କୁ। ତ ସେଇଠି ତ ଦେଖିଥିଲେ ପରିବା ମାନେ କେମିତି ରେଟ୍, ଆଉ ଏଇଠି ବି ପାଖାପାଖି ସେମିତି ହିଁ ରେଟ୍ ଅଛି ସବୁ। କିନ୍ତୁ ଏଇଟା କ'ଣ ମାନେ ଗୋଟେ ଗାଁ ଅଞ୍ଚଳରେ ଯାଉଛି ନା, ତ ସେଥିପାଇଁ ଟିକେ ମାନେ ଫ୍ରେଶ୍ ପନିପରିବା ଟିକେ ମିଳୁଛି। କିନ୍ତୁ ବାକି ଯେଉଁ ବାଦାମ ହେଲା ନା, ତ ସେଇ ଜିନିଷଟା ନା, ତ ସବୁବେଳେ ଆମେ ରାଉରକେଲା ଯେଉଁ ଯାଉ ନା, ତ ବାଦାମ ନେଇକି ଆସୁ। କିନ୍ତୁ ଏଇଠିକାର ମାନେ ଗାଁ ଅଞ୍ଚଳର, ତ ଲାଷ୍ଟକୁ ବାଦାମ ନେଇକି ଆସିଥିଲୁ, ଆଉ ବାଦାମ ମାନେ ବହୁତ ହି ଟେଷ୍ଟ ଥିଲା। ମାନେ ବାଦାମ କ'ଣ କେତେ ପ୍ରକାର ବାଦାମ ଥାଏ, କିନ୍ତୁ ବାଦାମଟା ଯେଉଁ ଆଣିଥିଲୁ ବହୁତ ଭଲ ଲାଗୁଥିଲା। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମାନେ ବଢ଼ି ଜିନିଷ ହେଲା, ମାନେ ସେସବୁ ଜିନିଷ ଯେଉଁଟାକି ହାତ ତିଆରି, ସେସବୁ ଜିନିଷ ବି ମାନେ ବିକ୍ରି ହେଉଥିଲା। ତ ଏଇଠି ବାଦାମ ଟିକେ ନେଇକି ଆସିଥିଲୁ। ତ ଠିକ୍ ଅଛି, ଭିଡ଼ିଓକୁ ଆଉ ବେଶୀ ଇଏ କରୁନି। ଆଜିର ମାନେ ଭିଡ଼ିଓ କେମିତି କ'ଣ ଲାଗିଲା? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ବୋଲି। ଆଉ ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ, ବାଏ।